ଗାର୍ନିୟର ସାବୁନ ନେବି। ଗାର୍ନିୟର ସାବୁନ ଶଳା ମଦୁଆ ଲୋକ ଏଇ ଦୁଆର ଏଇ ଉଠ ଉଠ ଏଇ ଉଠ ଏଇ ସେ କୋଉଠି ଯା ସେଟା ଯା ଏଠି ଆସିକି ନାଟ ନଉଛନ୍ତି ମଦ ପିଇ ଦୋକାନଟାକୁ କେତେବେଳେ ଗୋଟେ ଇଏ କରିଦେଲେ। ଦୋକାନ କଣ ଏମିତି ପୁରା ଫେଙ୍ଗା ଫେଙ୍ଗି କରିଦେଇକି ଯାଉଛନ୍ତି। ଏଟା ଆଇନେ ଦିନ ରାତି ସବୁବେଳେ ଇଏ କଲେ ଆଉ ଦୋକାନ ସବୁବେଳେ ବାକି ଶଳା ଦୋକାନ ବାକି ମାକି ନେଇକି ଦୋକାନଟାକୁ ପୁରା ଖାଇଦେଲେଣି। ଆଉ ତା ଦୋକାନରେ କିଛି ନାହିଁ। ଆଉ ତା ଚକଲେଟ ନେଇଗଲାଣି ଇଏ ନେଇଗଲାଣି କିଏ ଆସିକି କହୁଛି ବାକି ଦିଅ ଆଇନା ବାକି ନୁହେଁ ଆଗେ ସଉଦା ନେଇଯିବେ ତାପରେ ଏ ପଛରେ ପଇସା ଆଇନେ ଦେବି। କଣ ଖେଳନା କିଛି ଗରମ ଯୋଉ ରେଟ୍ ହଉଛି କେହି ତ ଗୋଟେ ଗରାକି ନାହାନ୍ତି। ହଁ ଆଳୁ କିଲେ ପିଆଜ ଅଧ କିଲେ ହଉ ଆସ ସେଇପଟିକି ଆସ ଦେଇଦବା। ହଉ ଆଳୁ ବାଜେ ହଁ ସେଇ ଥାଉ ହେଇଯିବ ହଁ ହେଇଗଲା। ଆଉ ପିଆଜ ଅଧ କିଲେ ବା କହୁଥିଲୁ। ହଉ ଆଉ ତୁ ନା ସେପଟିକି ଯାଉନୁ ସେପଟିକି ଯାଉ। ହଁ ପିଆଜ ହଁ ହେଇଗଲା ହଁ ହେଇଗଲା ନେ ହଁ ପଇସା ଦଉନୁ। ପଇସା କାଲି ଦେବି। କଣ କାଲି ଦେବି? କାଲିକି ଦେବୁ କି ଆଜି ପଇସା ଦେନୁ? ଆଜି ବାକି ନେଇଥିବେ। ବାକି ଆଉ କଣ ଜିନିଷ ନେଇ ବାକି କଣ? ଶଳା ପଇସା ପତ୍ର ଆଣିନାହାନ୍ତି ଜିନିଷ ଦେଇ ଦଉଛି ଆଗେ ଜିନିଷ ନେଇ ସାରିଲା ପରେ କହୁଛି ପଇସା ନାହିଁ। ପଇସା ନ ଆଣିକି ବା ଦୋକାନ ଛେ ଶଳା ଜୀବନଟା ପୁରା ଇଏ ସକାଳୁ ଆଣିକି ନାହିଁ ବାକି ଶଳା ଦୋକାନର ଜଣେ ବି ଆସୁଛନ୍ତି ସେଇ ବାକି ନେଇକି ପଳଉଛନ୍ତି। ହଁ ଆଉ କଣ କରିବା। ହଁ ଆଉ ଗୋଟେ ଗରାଖି ଆମର ଆସିଯାଇଛନ୍ତି। ହଁ ପୁଅ ତ ବାପା ବାପା କୁଆଡେ ଗଲା କି? ବାପା ନାହାନ୍ତି। କଣ ନବ ତମେ କହୁନ ମୁଁ ଦେବି। ଗୋଟେ ପେଷ୍ଟଟେ ନେବି। ସେଟା କଣ ଏମିତି କହୁଛନ୍ତି କଣ? ଏଟା ମତେ ଅଲଗା ମୁଁ ଭାବିଦେଲି। ଆଉ ତମେ ଟିକେ କ୍ଲିୟରରେ କୁହ। ଦଉଛି ଡାବର ଦଉଛି ଦିଅ। ଡାବର ନାହିଁ ଏଇ ଗୋଲଗାର ନେଇଯାଅ। ହଁ ରୁହ ମୁଁ ଥାଉ। ଆଉ ଗାର୍ନିୟର ସାବୁନ ନେବି। ଗାର୍ନିୟର ସାବୁନ ମୁଁ ଦେଖେ ଏମିତି ଘାଁ ହଉଛ ମୁଁ ଏଟା କିଛି ବୁଝିପାରୁନି। ନା ଗାର୍ନିୟର ସାବୁନ ନାହିଁ। ଆଉ ବାସି ଗାର୍ନିୟର ସାବୁନ ନାହିଁ। ଆଉ କଣ ନବ ମତେ କହୁନ? ବାସନ ମଜା ସାବୁନ ନେବି। ବାସନ ମଜା ଏମିତି କଣ ଆଖି ହେଇଗନେ ଏଠି कुछ भी ଏଠି କିଛି ଶୁଭୁନି ସେଟା ମୁଁ ଏଟା ଏମିତିଆ ଗରା ଖାଇନା ମୋ ମୁଣ୍ଡ ଖରାପ ହେଇଯିବ। ଏମିତି ହଉଛି। ଆଉ ବାସନ ମଜା ସାବୁନ ନିଅ ବାସନ ମଜା ଏଇ ରଖିଦଉଛି। ହଁ ଆଉ ତମର ଆଉ କିଛି ନବ ନା? ମୁଁ ହିସାବ କରିଦିଏ ରୁହ। ପେଷ୍ଟଟା ହଉଛି 52 ଟଙ୍କା। ଇଏ ହଉଛି 10 ଟଙ୍କା। ତମେ 60 ଟଙ୍କା ଦିଅ ମୁଁ ତମକୁ 2 ଟଙ୍କା ମାଇନସ୍ କରିକି ଦଉଛି। ଆଉ ପଇସା ନାହିଁ କାଲିକି ଦେମି ପଇସା। ଜିନିଷ ନାହିଁ ପଳା ତୁ ପଳା ଯା ଜିନିଷ ନାହିଁ ଆସିକି ମୁଁ ସକାଳୁ ପୁରୁ ଇଏ ଆମେ ଜଣେ ଆଇଲା କହିଲା ଜିନିଷ ନେଇଗଲା ତାପରେ କହୁଛି ପଇସା ନାହିଁ। ଆଉ ଇଏ ଆସିକି କହୁଛି ଜିନିଷ ସବୁ ଇଏ କହିଲା ମୁଣ୍ଡ ଖରାପ କଲା ବାବା ଗାଗା कौन है ये लोग? कहां से आते हैं? ଜିନିଷ ନେଇ ସାରିବା କହୁଛି ନା ଯା ଶୁଣା
ମାନେ ଆମ ଠୁ ଟିଭିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଜଣେ ବଡ଼ ଭାଇ ଆସୁଛନ୍ତି ଯିଏକି ଆମ ଗାଁର ଜଣେ ବୈଦିଷ୍ଟ ଲୋକ ହିସାବରେ ଟିକେ ଆମ ନା ପିଲାଟି ଭଲ କରିଛି ଭାଇମାନେ ଟିକେ ତାକୁ ହେଲ୍ପ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ପିଲାଟାକୁ ଟିକେ ସପୋର୍ଟ କଲେ ଭଲ ଲାଗିବ। ଟିକେ ଅଧିକା ଲାଇକ୍ ସେୟାର କଲେ ତାର ଭ୍ୟୁଅର୍ ବଢ଼ିବେ ହେଲା। ସେ ପିଲାଟି ପରିଶ୍ରମ କରୁଛି, ତାଙ୍କୁ ଟିକେ ସପୋର୍ଟ କଲେ ଭଲ ଲାଗିବ। ତା ଚ୍ୟାନେଲକୁ ଲାଇଭ୍ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିବ ଟିକେ କଲେ। ଆଉ ପିଲାଟା ଭଲ କରୁଛି ତ ଆମ ଗାଁ ପିଲା। ସେ ଫାଷ୍ଟରୁ ହିରୋ ହେବ ବୋଲି ତା ଡ୍ରିମ୍ ଥିଲା, ହିରୋ ହେବ ତ ହିରୋ ହେଇପାରିଲାନି। ସେ ଆଗେ ପ୍ରଥମେ ଏବେ ଟିକେ କରୁ ୟୁଟ୍ୟୁବ୍ ଟିକଟକ୍ ରିଲ୍ସ ଫିଲ୍ସ କରୁ, ସେଥିରେ ଆଗେଇଲେ ତାପରେ ହିରୋ ପାଇଁ ତା ପାଇଁ ଦେଖିବା କ'ଣ କରିବା ଆଉ। ନା କ'ଣ କହୁଛ? ଠିକ୍ ଅଛି ହେଲା। ଟାଟା ଗାଇସ୍।